ରାଜ୍ୟରେ ତୁହାକୁତୁହା ବର୍ଷା ଲାଗି ରହିଛି। ଆହୁରି 6 ଦିନ ପ୍ରବଳ ବର୍ଷିବ। 16 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହା ସହିତ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଶୀତରେ କାଲୁଆ କରୁଛି କୋହଲା ପାଗ। ଅଧୀନ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର ପଶ୍ଚିମରୁ ଦକ୍ଷିଣ ସବୁଠି ଲାଗି ରହିଛି ବର୍ଷା। ସେପଟେ ବରଗଡ଼ରେ ପ୍ରବଳ ବର୍ଷା। ଧନୁଯାତ୍ରାର ଷ୍ଟଲ ଭିତରେ ପଶିଛି ବର୍ଷା ପାଣି। ଟ୍ୱିନ୍ ସିଟି ଭୁବନେଶ୍ୱରରେ ତୁହାକୁତୁହା ବର୍ଷା ଲାଗି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାତ୍ର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି ଓ ବଲାଙ୍ଗୀର। ଏହିସବୁ ଜିଲ୍ଲାର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜଲ୍ଦି କରନ୍ତୁ ଏହି କାମ, ନହେଲେ କାମରେ ଆସିବନି ଆଧାର କାର୍ଡ଼। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆପଣଙ୍କର ଅଜାଣତରେ ଅନେକ ଥର ଆଧାର କାର୍ଡ଼କୁ ଅପରାଧିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ, କିନ୍ତୁ ଆପଣ ଏହାକୁ ନେଇ ଅବଗତ ନଥାନ୍ତି। ଏହି ଦିଗରେ ଧ୍ୟାନ ଦେଇ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଭୁଲ ତରିକାରେ ବ୍ୟବହାର କରିବାରୁ ବର୍ତ୍ତି ପାରିବେ। ଆଧାର କାର୍ଡ଼କୁ ନିଶ୍ଚିତ ଭାବରେ ଇମେଲ୍ ସହ ଲିଙ୍କ୍ କରନ୍ତୁ। ଠକେଇ ଗୋଷ୍ଠୀଠାରୁ ବର୍ତ୍ତିବାକୁ ଚାହୁଁଥିଲେ ଆପଣ ନିଜ ଆଧାର କାର୍ଡ଼କୁ ଇମେଲ୍ ସହ ଲିଙ୍କ୍ କରିବାକୁ ଭୁଲନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ କେହି ବ୍ୟବହାର କରୁଥିଲେ ଆପଣ ତୁରନ୍ତ ଜାଣିପାରିବେ। ଏଥିପାଇଁ ଆପଣ ଅନଲାଇନ୍ ଜରିଆରେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରାଇପାରିବେ। ଯେଉଁମାନେ ପୁରୁଣା ଆଧାର କାର୍ଡ଼ ରଖିଛନ୍ତି ସେମାନଙ୍କୁ ଏହାର ଆବଶ୍ୟକତା ପଡ଼ିପାରେ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ୍ ହୋଇନାହିଁ ତେବେ ଏବେ ହିଁ ତାହା କରାଇ ନିଅନ୍ତୁ। UIDAI ଅଫିସିଆଲ୍ ୱେବସାଇଟ୍କୁ ଯାଇ ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବେ। ମୋବାଇଲ୍ ନମ୍ବର ଓ ଇମେଲ୍ ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇଥିଲେ ଆଧାର କାର୍ଡ଼ ବ୍ୟବହାର ପୂର୍ବରୁ OTP ଆସିଥାଏ। OTP ସେୟାର ନହେଲେ କୌଣସି କାର୍ଯ୍ୟରେ ଆଧାର କାର୍ଡ଼ ବ୍ୟବହାର କଷ୍ଟକର ହୋଇପଡ଼େ। ଏଦ୍ୱାରା ଆପଣ କୌଣସି ଅପରାଧର ଭାଗିଦାର ହେବାର ମଧ୍ୟ ବର୍ତ୍ତିପାରିବେ। ଏଭଳି ଭାବରେ ଆପଣଙ୍କର ଆଧାର କାର୍ଡ଼ ବ୍ଲକ୍ ମଧ୍ୟ ହୋଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କର ଏହି ସ୍କିମ୍ରେ ଲାଗୁ ହେଲା ନୂଆ ସୁଧ ଦର। କମ୍ ଟଙ୍କା ନିବେଶ କଲେ ମିଳିବ 65 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ସମସ୍ତ ଦେଶ ଏବଂ ରାଜ୍ୟବାସୀଙ୍କ ପାଇଁ କିଛି କିଛି ଯୋଜନା ପ୍ରଣୟନ କରିଥାନ୍ତି। ତେବେ ମହିଳା ଏବଂ ଝିଅମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଛନ୍ତି। ଏହି ଯୋଜନାଟି ଝିଅ ପିଲାଙ୍କର ଉନ୍ନତି ନିମନ୍ତେ ପ୍ରଣୟନ କରାଯାଇଛି। ଏହି ଯୋଜନାଟି ଏକ ବହୁତ ଭଲ ଯୋଜନା। ଏହି ଯୋଜନାରେ କିଛି ଲିମିଟ୍ ରହିଛି, ଯେଉଁଥିରେ ଆପଣମାନେ ନିଜ ଇଚ୍ଛା ଅନୁସାରେ ଟଙ୍କା ଡିପୋଜିଟ୍ କରିପାରିବେ, ଯାହା ଝିଅର 21 ବର୍ଷ ହେବା ପରେ ଲକ୍ଷାଧିକ ଟଙ୍କା ଆକାରରେ ମିଳିପାରିବ। ଏଥିରେ ବେଶୀ ଟଙ୍କା ଜମା କରିବାକୁ ପଡ଼େ ନାହିଁ। ଏହା ଏକ ଲମ୍ବା ଯୋଜନା ଅଟେ। ତେବେ ଏହାର କିଛି ଲିମିଟ୍ ମଧ୍ୟ ରହିଛି। 21 ବର୍ଷ ପାଇଁ ଏହି ଯୋଜନାରେ କିଛି ନିର୍ଦ୍ଦିଷ୍ଟ ଟଙ୍କା ଲିମିଟ୍ ରହିଛି। ବର୍ତ୍ତମାନ ସରକାର ଏହି ସୁଧ ଦର 7.6%ରୁ 8% କରିଦେଇଛନ୍ତି। 21 ବର୍ଷ ପାଇଁ ଖୋଲାଯାଇଥିବା ଏହି ଯୋଜନାରେ ପିତାମାତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ 10 ବର୍ଷରୁ କମ୍ ଝିଅଙ୍କ ଖାତା ଖୋଲାଯାଉଛି। ଏହି ଯୋଜନାଟି 2015 ସରକାରଙ୍କ ତରଫରୁ ଝିଅମାନଙ୍କର ଉନ୍ନତି ପାଇଁ ଲାଗୁ କରାଯାଇଥିଲା। ଏହି ଯୋଜନାର ନାମ ହେଲା ସୁକନ୍ୟା ଯୋଜନା। ତେବେ ଏହି ଯୋଜନାରେ ଆପଣ ବାର୍ଷିକ 250 ଆରମ୍ଭ କରିପାରିବେ। ଆପଣ ଝିଅର 18 ବର୍ଷ ହେବା ପରେ ଝିଅ ପାଠପଢ଼ା ପାଇଁ ଏଥିରେ ପଇସା ଉଠାଇପାରିବେ। ବର୍ତ୍ତମାନ ଏକ ନୂଆ ନିୟମ ଲାଗୁ ହୋଇଛି କି ଗୋଟିଏ ଝିଅ ପରେ ଯଦି ଜାଣା ଝିଅ ହୁଏ ତେବେ ଏଥିରେ ମଧ୍ୟ ଟ୍ୟାକ୍ସରେ ରିହାତି ମିଳିବ। ଆପଣ ଯଦି ଆରମ୍ଭରୁ ମାସିକ 12,500 ଟଙ୍କା ଜମା କରୁଛନ୍ତି ତେବେ ତାହା ବର୍ଷକୁ 1,50,000 ଟଙ୍କା ହେବ। ଏହିପରି 15 ବର୍ଷକୁ ତାହା ବଢ଼ି 22,50,000 ଟଙ୍କା ହେବ। ଯଦି ଆପଣ ପୁରୁଣା ସୁଧ ଦରରେ ହିସାବ କରିବେ ତେବେ 7.6% ହାରରେ ତାହା 42,50,000 ହେବ। ସେହିପରି 21 ବର୍ଷ ବେଳକୁ ତାହା ମେଚ୍ୟୁରିଟି ହୋଇ 65 ଲକ୍ଷ ଟଙ୍କା ହୋଇଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 27 ଜାନୁଆରୀ ଅର୍ଥାତ୍ କାଲି ସ୍କୁଲ ଓ କଲେଜ ଛୁଟି। ସମଲୟ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲୟ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ 27 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେହିଦିନ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହା ପୂର୍ବରୁ ଗତ 17 ତାରିଖରେ ଲୋକାର୍ପିତ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ସେଦିନ ସମସ୍ତ ସରକାରୀ ଅଫିସ୍, ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ସମ୍ବଲପୁରର ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ କାର୍ଯ୍ୟ ଜାରି ରହିଛି। 40 ଏକର ପରିମିତ ଅଞ୍ଚଳରେ ସମ୍ବଲପୁରର ଅଧିଷ୍ଠିତ ଦେବୀ ମା ସମଲେଇଙ୍କର ମନ୍ଦିର ଭବ୍ୟ ରୂପାନ୍ତରଣ
হয়েছে। এই কার্য এবে চূড়ান্ত পর্যায়ে রয়েছে বলে মন্দির উন্নতিকরণ ও সৌন্দর্যকরণ করা যাচ্ছে। এথিপাই 3000 রু অধিক শ্রমিক ও কর্মচারী দিন রাত পরিশ্রম করছেন। চালন দেখা পরবর্তী অপডেট কোন রয়েছে। কেন্দ্র সরকার এই যোজনা অধীন প্রতিদিন মিলিব 500 টাকা। জানতু কি কি করে পারে আবেদন। এইপরি এক যোজনার নাম হচ্ছে পিএম বিশ্বকর্মা যোজনা, যেমন অনেক পারম্পরিক ব্যবসায়ী সামিল রয়েছে। এইপরি ব্যবসায়ী সহ জড়িত লোক এবং বিশেষ করে যুবক মানে এই যোজনার লাভ উঠাই পারবে। তো চালন জানি নেবা এই যোজনার কোন লাভ মিলি থাকে। তবে এই যোজনার সম্পূর্ণ নাম হচ্ছে প্রধানমন্ত্রী বিশ্বকর্মা কৌশল সম্মান যোজনা। এই যোজনা অধীনে কারিগর এবং হস্তশিল্প শ্রমিক মানুষ পরিচয়পত্র এবং প্রমাণপত্র যোগাইবা কাম করা যাচ্ছে। এই যোজনা অনুযায়ী লোক 1 লক্ষ টাকা পর্যন্ত সুধমুক্ত ঋণ দিয়া যাচ্ছে। এরপরে দ্বিতীয় পর্যায়ে 5% সুদ হার সহ 2 লক্ষ টাকা ঋণ দিয়া যাচ্ছে। তো চালন জানি নেবা এই যোজনাপাই কেউ মানে যোগ্য অনেক 18টি বৃত্তি সহ জড়িত মোট লোক এই যোজনার অন্তর্ভুক্ত। এমধ্যে এই ব্যবসা মধ্যে রয়েছে বড়াই, ডঙ্গা নির্মাতা, অস্ত্র নির্মাতা, কমার হাতুড়ি ও উপকরণ নির্মাতা, তালা কারিগর, বনিয়া, কুম্ভার, মূর্তি কারিগর, পথর কটাড়ি, মচি, জোতা কারিগর, রাজমিস্ত্রি, ঝুড়ি, মশিনা, ঝাড়ু, কপা, বুণাকার, খেলনা ও কণ্ঠে কারিগর, ভণ্ডারী, মালি, ধোবি, দরজি ও মাছদার নির্মাতা। এই যোজনা অধীনে এইপরি কার্যপাই তালিম মধ্যে দিয়াযিব এবং এই সময় মধ্যে দৈনিক 500 টাকা আর্থিক সহায়তা মধ্যে প্রদান করা যাব। উপরোক্ত সমস্ত ব্যবসায়ী ব্যতীত অন্য লোকমানে এই যোজনা পাই আবেদন করিপারিবে নাহিঁ। তো সারাদিন এইপরি বছা বছর গুরুত্বপূর্ণ খবর জানিবা আমার চ্যানেলকে সবসক্রাইব করে রাখতু এবং আমার ভিডিওটি লাইক করে দিয়ে ধন্যবাদ।